ଗୁଜରାଟର ଅହମ୍ମଦାବାଦରେ ଥିବା ଏକ ସୂତାକଳରେ ଅଗ୍ନିକାଣ୍ଡ ଘଟି ତିନି ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତକମାନେ ହେଲେ ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଓ କାମେ ସିଂ। ସମସ୍ତଙ୍କ ଘର ଯାଜପୁର ସଦର ଥାନା ଅନ୍ତର୍ଗତ ଜମଦରପୁର ପଞ୍ଚାୟତରେ ହୋଇଥିବା ଜଣାପଡ଼ିଛି। 2 ବର୍ଷ ହେଲା ସେମାନେ ସେଠାରେ କାମ କରୁଥିଲେ। ଗତକାଲି ଅପରାହ୍ନରେ ସେମାନେ କାମ କରୁଥିବା ସମୟରେ ସୂତାକଳରେ ହଠାତ୍ ଅଗ୍ନିକାଣ୍ଡ ଘଟିବା ଫଳରେ ନିଆଁରେ ପୋଡ଼ି ହୋଇ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଗତକାଲି ସନ୍ଧ୍ୟାରେ ପରିବାର ଲୋକେ ଏନେଇ ଖବର ପାଇବା ପରେ ଗାଁରେ ଶୋକର ଛାୟା ଖେଳିଯାଇଥିଲା। ଯାଜପୁରର ଭାରପ୍ରାପ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ ଓ ଯାଜପୁର ବ୍ଲକ ବିଡ଼ିଓ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ମରଶରୀରଗୁଡ଼ିକୁ ଫେରାଇ ଆଣିବାକୁ ଉଦ୍ୟମ କରାଯାଉଛି ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।